ଭଦ୍ରକରେ ପିପୁଲ୍ସ ଗଭର୍ଣ୍ଣର ମହାମହିମଙ୍କ ସାମ୍ନାରେ ଲୋକଙ୍କ ମାଳମାଳ ଅଭିଯୋଗ, ଜନତାଙ୍କ ପାଖରେ ପହଞ୍ଚୁନି ଯୋଜନାର ସୁଫଳ, ସେଥିପାଇଁ ପ୍ରତିବାଦ। ରାଜ୍ୟପାଳଙ୍କ ଜନଶୁଣାଣି ଶିବିର ପ୍ରତି ବଢ଼ୁଛି ଲୋକଙ୍କ ଆସ୍ଥା। ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କୁ ଲେଖିଥିଲେ ଚିଠି। ମୁଁ ବିଡ଼ଙ୍କୁ ଦେଖା କଲି, ସରପଞ୍ଚକୁ ଦେଖା କଲି, ସରପଞ୍ଚ କହିଲେ ଲେଟ୍ ହବ, ଆସିବ ଆସିବ ଏମିତି ଅପେକ୍ଷା କଲିଣି, କେତେ 2 ବର୍ଷ ପରେ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମୋତେ ପର୍ସନାଲ୍ ଘର କ'ଣ କିଛି ବି ମିଳିଲାନି, ମୁଁ ଗଛ ମୂଳରେ ରହିଛି ସାର। ଆବାସ ଯୋଜନାରେ ଘର ପାଇଁ 2 ବର୍ଷ ହେଲା ଗୁହାରି କରି ନୟାନ୍ତ ହେଲେଣି ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ଦିବ୍ୟାଙ୍ଗ ଯୁବତୀ ସସ୍ମିତା। ଘର ପଡ଼ିଯିବା ପରେ ସରପଞ୍ଚଙ୍କ ଠାରୁ ନେଇ ବିଡ଼ିଓ କେହି ଶୁଣୁନାହାନ୍ତି, ତାଲିକାରେ ନା ଥାଇ ବି ଘର ପାଇବାରୁ ବଞ୍ଚିତ, ଶେଷରେ ମହାମହିମଙ୍କ ଆଗରେ ଫେରାଦ ହୋଇଛନ୍ତି। ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇଥିବା ରାଜ୍ୟପାଳ ରଘୁବର ଦାସ ଓଡ଼ଙ୍ଗ ପଞ୍ଚାୟତରେ ଜନଶୁଣାଣି କରୁଥିଲେ। ଏହି ଯୁବତୀଙ୍କ ଅଭିଯୋଗ ଶୁଣିବା ପରେ ବିଡ଼ିଓଙ୍କୁ ଖୋଜିଥିଲେ ରାଜ୍ୟପାଳ। କିନ୍ତୁ ସେ ଅନୁପସ୍ଥିତ ଥିଲେ। ଯୁବତୀଙ୍କୁ ତୁରନ୍ତ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ଭଦ୍ରକ ଜିଲ୍ଲାପାଳ ପିଡ଼ିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟପାଳ କହିଛନ୍ତି ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 40,000 ଘର ପାଇଁ ମୋଦି ସରକାର ଟଙ୍କା ଦେଇଥିବା ବେଳେ ଏବେ ସୁଦ୍ଧା ହୋଇଛି ମାତ୍ର 8,000 ଘର। କେବଳ ସସ୍ମିତା ନୁହନ୍ତି କି କେବଳ ଆବାସ ଯୋଜନା ନୁହେଁ, ବହୁ ଯୋଜନା ଓ ସରକାରୀ କାର୍ଯ୍ୟକ୍ରମରେ ଲୋକଙ୍କୁ ମିଳୁନାହିଁ ସୁଫଳ, ଏହାକୁ ନେଇ ବଢ଼ୁଛି ଅସନ୍ତୋଷ। ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ କିଣାରେ ନାନା ବ୍ୟବସ୍ଥା ବାବଦରେ ବେଶି ଅଭିଯୋଗ କରିଥିଲେ ଚାଷୀ। ଏଠୁ ବେପାରୀ ମାନେ 1500 ଟଙ୍କାର ଧାନ କିଣୁଛନ୍ତି, କିନ୍ତୁ ସାର୍ ଆମର ଗୋଟେ ମଣ୍ଡି ଖୋଲାଯାଉ, ଆମ ଏଇ ପଞ୍ଚାୟତରେ ଗୋଟେ ସୋସାଇଟି ଅଛି, ସେଠି ସାର୍ ଆମକୁ ଯୋଗ କରାଯାଉ, ସରମରା ସୋସାଇଟି, କିନ୍ତୁ ଆମକୁ ବହୁତ ଦୁଃଖ ରହୁଛି ସାର୍। ଆମର ଯେଉଁ ସୋସାଇଟିକୁ ଆମେ ଧାନ ନେଇକି ଯାଉଛୁ, ସେଠି ଆମର ମିଡିଲ୍ ମ୍ୟାନ୍ ମାନେ ରହୁଛନ୍ତି, ଯେଉଁଟାକି ଆମେ ଡାଇରେକ୍ଟ ଧାନ ଦେଇପାରୁନାହୁଁ, ଆମେ ଇନ୍ଡାଇରେକ୍ଟ ଦେଲା, ଆମେ MSP ରେଟ୍ରେ ପାଉନାହୁଁ। ଚାଷୀ ପାଉଛି MSP ରେଟ୍ ଠାରୁ 300-400 ଟଙ୍କା ତଳେ ପାଉଛି, କାହିଁକିନା ଚାଷୀର ଡାଇରେକ୍ଟ ଦେବାର କ୍ଷମତା ନାହିଁ। ଆମକୁ ଆମର ଯେଉଁ ପଞ୍ଚାୟତରେ ସମିତି ତା ଦେହରେ ଆଟାଚ୍ କରାଯାଉ, ଏଟା ବି ଆମର ଦାବି ରହିଛି, ସାର୍ ବି କହିଲେ ସେଟାକୁ ପୂରଣ କରିବା ପାଇଁ। ଚାଷୀଙ୍କ ପାଇଁ କୃଷି ବୀମା, ଆବାସ, ପାନୀୟ ଜଳରୁ ନେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ବିଫଳ ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ ବେଳେ ରାଜ୍ୟପାଳଙ୍କ ସାମ୍ନାରେ ଏନେଇ ଆସୁଛି ମାଳମାଳ ଅଭିଯୋଗ। ଲୋକଙ୍କ କଥା ଶୁଣିବା ସହ ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟପାଳ, ଫଳରେ ମହାମହିମଙ୍କ ଜନଶୁଣାଣି ଶିବିର ପ୍ରତି ବଢ଼ୁଛି ଲୋକଙ୍କ ଆସ୍ଥା। ଗତ 5-7 ତାରିଖ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଗସ୍ତ ସମୟରେ ପାନୀୟ ଜଳ, ମମତା ଗୃହ ନିର୍ମାଣ, ପ୍ରଦୂଷଣ ଆଦି ସମସ୍ୟା କଥା ଜାଣିବା ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳ। ସେହିପରି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ପଙ୍ଗାମ ପଞ୍ଚାୟତରେ ବି ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଦେଖି ଉଦ୍ବେଗ ପ୍ରକାଶ କରିବା ସହ ଆଦିବାସୀଙ୍କ ଉନ୍ନତି ପାଇଁ ଦାୟିତ୍ୱବାନ ହେବାକୁ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ। ଶୁକ୍ରବାର ଭଦ୍ରକରେ ବି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ଆଦେଶ ଦେଇଛନ୍ତି ରାଜ୍ୟପାଳ। ବିକଶିତ ଭାରତ କା ରାହ ଗାଁ, ଜବ ତକ ଗାଁ ବିକଶିତ ନହିଁ ହୋଗା, ଗାଁ ଖୁସି ନହିଁ ହୋଗା, ନା ଦେଶ ସୁଖୀ ହୋଗା, ନା ଦେଶ ବିକଶିତ ହୋଗା। ଏ ଯୋ ବିକଶିତ ଭାରତ କା କନସେପ୍ଟ ମୋଦିଜୀ ନେ ଦିଆ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଜଳସେଚନର ବ୍ୟବସ୍ଥା ହେଉ, କିମ୍ବା ମଣ୍ଡିର ବ୍ୟବସ୍ଥା ହେଉ, ଏସବୁରେ ଏତେ ସମସ୍ୟା ରହିଛି ଆମ ପଞ୍ଚାୟତରେ। ମହାମହିମ ରାଜ୍ୟପାଳଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବି, ମୋ ପଞ୍ଚାୟତକୁ ଆଜି ସେ ଆସିଲେ, ମୋ ପଞ୍ଚାୟତର ସମସ୍ୟା ବିଷୟରେ ସାଧାରଣ ଲୋକମାନଙ୍କ ସହିତ ସିଧାସଳଖ ପଚାରି ବୁଝିଲେ। ପିପୁଲ୍ସ ଗଭର୍ଣ୍ଣରଙ୍କ ଏଭଳି ଅନ୍ଦାଜ ସାଧାରଣରେ ବେଶ୍ ଆଦୃତ ହେଉଥିବା ବେଳେ ରାଜ୍ୟ ସରକାର ପ୍ରଚାର କରୁଥିବା ମିଛ ବିକାଶର ପର୍ଦ୍ଦାଫାସ ହେଉଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।